बुलनंदेकवार हरि बोल हरि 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 ओम नमो भगवते वासुदेवाय ओं नमो भगवते पुरुषोत्तमाय नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। प्राणर प्राण विश्व प्राण अखिलेश जगन्नाथ महाप्रभुंकर पादार बिंदरे अनंत कोटि दंडवत मणिमा महाबाहु रत्न सिंहासन रे बाहु मिले आम परि अधम मानंकु कोळ करिबा पई प्रस्तुत हे अछंती। आसमर मा माने भाई माने महाप्रभुंकर चरण रे शरण पशिवा परम प्रिय भागवत अभ्यास करूथिबा नित्य सेहि न्याय रे गत पर्याय रे आमे माने अष्टम स्कंद रे प्रवेश करी विश्राम नहीं प्रथम अध्याय रे जेउठरे मनु दृढ़तार सह भगवान को संतुष्ट करिवा पाई आकाशमुखी हुई ऊर्ध्वमुखी हुई भगवान कर चिंतन करुचंती सेई भगवत चिंतन रो प्रेरणा को आउ टिके लाभ करिवा ग्रंथ प्रवेश करी सब प्रेम कहिवा बोला नंदी कवार हरि बोल आत्मार पूर्ण लाभर्थे जेतंकु भजन्ति जगते आत्मार पूर्ण लाभर्थे जेतंकु भगवान की मा मने भाई मने आत्मार पूर्ण लाभ किपरि हव भागवत कहिले जे तांकु भजन करिव किंतु वर्तमान समय रे अनेक लोक भावंती भजन कीर्तन करिवा भगवत कार्य करिवा भगवत उपासना करिवा एगुडा कहुचि समयर अपचय नष्ट किंतु भागवत दृढ़तार सह कहिले केवे हे भ्रष्ट से नुहंती अंते लभंती ब्रह्मगति तेणु ये कार्य कले भगवत कार्य कले आपण जानंतु आपणकर समय नष्ट हेला नाही कि आपण भी दिगभ्रष्ट हेले नाही। ए वस्तुवादी तेल लुण संसार भितरे वास्तव कर्मटी हेउची भगवत कर्म ताहाकु दृढ़तार सह आचरण कर बोलानंदे कवार हरि बोल सकल आत्मार ईश्वर स्वभावे नाही अहंकार सकल आत्मार ईश्वर स्वभावे नाही अहंकार पूर्ण नादि निरंजन काहि नोहे से अधीन पूर्ण नादि निरंजन स्वभावे निज मार्गे रहे के चिंति परे ताकु दे स्वभावे निज मार्गे रहे के चिंति परे ताकु दे एणु से संसार रो सार तापा दे मोर नमस्कार संसार हरि बोल हरि बोल प्रेम से तापा दे मोर नमस्कार येणु से संसार रो सार तापा दे मोर नमस्कार
ଆନନ୍ଦ କନ୍ଦ ଭଗବାନ କି ଭାବରେ ଗଦଗଦ ହେଇଗଲେ ରଜା ମନୁ। ହେ ମହାପ୍ରଭୁ ଆପଣ ସ୍ୱଭାବରେ ଅହଙ୍କାର ରହିତ, ଆପଣ ପୂର୍ଣ୍ଣ କାମ ଆପ୍ତ କାମ, ଆପଣ ନିଜ ମାର୍ଗରେ ସ୍ୱଭାବରେ ରହିଥାନ୍ତି, କାହାର ଅଧୀନ ନୁହନ୍ତି, ସର୍ବତନ୍ତ୍ର ସ୍ୱତନ୍ତ୍ର ଆପଣ, ସହଜରେ ଧରାଦେଲା ବାଲା ଆପଣ ନୁହନ୍ତି। ହେ ମଣିମା ମହାବାହୁ, ସଂସାରରେ କିଏ ବା ଆପଣଙ୍କୁ ଚିହ୍ନିଛି? ଆପଣ ହିଁ ସଂସାରର ସାର, ତେଣୁ ଆପଣଙ୍କର ପାଦରେ ବାର ବାର ନମସ୍କାର। ଶୁକଦେବ ଗୋସେଇ କହୁଛନ୍ତି, ହେ ପରୀକ୍ଷିତ, ଏଇଭଳି ଭାବନା ରଜା ମନୁଙ୍କ ମଧ୍ୟରେ ଆସିଲା। ଦୃଢ଼ତାର ସହ ଦୃଢ଼ ବନ୍ଧ ପ୍ରସ୍ତୁତ କରି ଭଗବତ ଚିନ୍ତନରେ ସେ ବୁଡ଼ିଥିଲେ। ବୋଲାନନ୍ଦେ ଗବାର ହରି ବୋଲ ଶ୍ରୀ ଶୁକ ଉବାଚ ଏମନ୍ତେ ବ୍ରହ୍ମ ଭଗବତେ ସେ ସ୍ୱୟମ୍ଭୁବ ଦୃଢ଼ ଚିତ୍ତେ ଏମନ୍ତେ ବ୍ରହ୍ମ ଭଗବତେ ସେ ସ୍ୱୟମ୍ଭୁବ ଦୃଢ଼ ଚିତ୍ତେ ଚିନ୍ତା କରନ୍ତେ ତପବଳେ ସୁଦୃଢ଼ ସମାଧି ନିଶ୍ଚଳେ ଚିନ୍ତା କରନ୍ତେ ତପବଳେ ସୁଦୃଢ଼ ସମାଧି ନିଶ୍ଚଳେ ଅସୁର ଜତୁ ଧାନ ଗଣେ ବେଗେ ମିଳିଲେ ଘୋର ବନେ ଅସୁର ଜତୁ ଧାନ ଗଣେ ବେଗେ ମିଳିଲେ ଘୋର ବନେ ଭକ୍ଷିବା ପାଇଁ କ୍ଷୁଧାଗ୍ରାସେ ବେଗେ ମିଳିଲେ ତାର ପାଶେ ଭକ୍ଷିବା ପାଇଁ କ୍ଷୁଧାଗ୍ରାସେ ବେଗେ ମିଳିଲେ ତାର ପାଶେ ଭୋଳାନନ୍ଦ କନ୍ଦ ଭଗବାନ କି ମନୁ ଦୃଢ଼ତାର ସହ ଭଗବତ ଚିନ୍ତନରେ ବୁଡ଼ିଛନ୍ତି। ରାକ୍ଷସମାନେ ତାହାଙ୍କୁ ନିଜର ଆହାର ବୋଲି ଭାବି ତାଙ୍କୁ ଆହାର ରୂପରେ ଗ୍ରହଣ କରିବା ପାଇଁ ତାଙ୍କ ନିକଟରେ ମିଳିଲେ। ତାହାଙ୍କୁ ଦେଖି ନ ରହରି ଯଜ୍ଞ ପୁରୁଷ ରୂପ ଧରି ତାହାଙ୍କୁ ଦେଖି ନ ରହରି ହରି ବୋଲ ହରି ବୋଲ ଯଜ୍ଞ ପୁରୁଷ ରୂପ ଧରି ନିବାରି ଯତୁ ଧାନ ଗଣ ସ୍ୱର୍ଗେ ପାଳିଲେ ନାରାୟଣ ନିବାରି ଯତୁ ଧାନ ଗଣ ସ୍ୱର୍ଗ ପାଳିଲେ ନାରାୟଣ ସେ ମନୁ ଅନ୍ତେଶ୍ୱରୋଚିସ ଦ୍ୱିତୀୟ ମନୁ ସେ ବିଶେଷ ସେ ମନୁ ଅନ୍ତେଶ୍ୱରୋଚିତ ଦ୍ୱିତୀୟ ମନୁ ସେ ବିଶେଷ ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱଭାବେ ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱଭାବେ ଦ୍ୟୁମାନ ସୁଷେଣ ରୁଚିସ ଏ ଆଦି ତାର ପୁତ୍ର ଦଶ ଦ୍ୟୁମାନ ସୁଷେଣ ରୁଚିସ ଏ ଆଦି ତାର ପୁତ୍ର ଦଶ ଭୋଳାନନ୍ଦ କନ୍ଦ ଭଗବାନ କି ଭୋଳାନନ୍ଦୀ କବାର ହରି ବୋଲ ଯଜ୍ଞ ବରାହଙ୍କର ରୂପକୁ ଗ୍ରହଣ କରି ଭଗବାନ ସ୍ୱୟଂ ମନୁଙ୍କୁ ସୁରକ୍ଷା ପ୍ରଦାନ କଲେ। ଅସୁରଗଣ ନିପାତ ହେଲେ, ଭଗବାନ ତାଙ୍କୁ ସ୍ୱର୍ଗପୁରରେ ସ୍ଥାପନ କଲେ। ଦ୍ୱିତୀୟ ମନୁ ଅଗ୍ନିଙ୍କର ପୁତ୍ର, ତାଙ୍କର ବଂଶଲତା କଥା ଆମେମାନେ ଏବେ ଶ୍ରବଣ କରୁଛେ। ସେ ମନୁ କାଳେ ସୁରନାଥ ରୋଚନ ନାମେ ବଳବନ୍ତ ଯାହାର କାଳେ ଦେବଗଣ ତୁଷିତ ନାମେ ଉଚ୍ଚାରଣ ଋଷି ଏ ଉର୍ଜସ୍ତମ୍ଭବାଦୀ ଏ ସପ୍ତ ଋଷି ବ୍ରହ୍ମବାଦୀ ଯେ ବେଦ ଶିରା ନାମେ ମୁନି ତୁଷିତା ନାମେ ତା ଭାମିନୀ ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ ପୂର୍ବେ ଯେ ବାଲ୍ୟ ଖିଲ୍ୟା ରୂପେ
88 सस्रो आदि कल्पे जोग अभ्यासे ऊर्ध्वरे ता विष्णु भजने बलवंता विभूर शिक्षा सिरे धरी से मुनि गणे ब्रह्मचारी कुमार व्रत आचरिले तेणु बालक से होइले हरि हरि बोल बोल आनंदी गवार तृतीय मनु जे उत्तम से प्रिय व्रत रनंदन तृतीय मनु जे उत्तम से प्रिय व्रत रनंदन आउ तार सृंजय यज्ञ होत्र ए आदि पुत्रे बलवंत तार सृंजय यज्ञ होत्र ए आदि पुत्रे बलवंत से कल्पे सप्त ऋषि जन वशिष्ठ ऋषि नंदन से कल्पे सप्त ऋषि जन वशिष्ठ ऋषि नंदन सत्य आदि जे देव जुथे सत्य जीत जे देव राजे सत्य आदि जे देव जुथे समद आदि सत्य सुते सत्य जीत जे देव राजा हरि भक्ते महातेजा सत्य जीत जे देव राजा हरि भक्ते महातेजा सुनुता धर्म पत्नी गर्भे पुरुषोत्तम रूपे पूर्वे सुनुता धर्म पत्नी गर्भे पुरुषोत्तम रूपे पूर्वे महीन सत्य सेन नाम सत्य व्रतंक संगे पूर्ण महीन सत्य सेन नाम सत्य व्रतंक संगे पूर्ण जन्मिले सत्य व्रत तुले सुण तुजेवा कर्म कले जन्मिले सत्य व्रत तुले सुण तुजेवा कर्म कले भोलानंद गंद भगवान की तृतीय मनुंकर कथा श्रवण करुअछे आम्भे माने प्रियव्रतंकर नंदन तांकर गुणावली तांकर वंशानुचरित ले जक्ष राक्षस भूत गण प्राणी की करन्ति भक्षण ताहांकु मारी सत्य संगे धर्म रखिले सत्य जुगे चतुर्थे प्रिय व्रत सुत तामस उत्तमर भ्रात जे पृथु केतु ख्याति नर ए आदि दशता कुमर तार अंतरे स्वर्गपुरे त्रिशिख नामे सुरेश्वरे सत्यक हरि वीर आदि देवता नामे ए प्रसिद्धि मुनिये ज्योतिर्धाम आदि तामस अंतरे प्रसिद्धि वैधृति नामे देवगण सुण होता प्रमाण काले जी वेदना सगले से मन्वंतरे से रखिले से मन्वंतरे अच्युत हरिणी उदरे संभूत तेणु बहिले हरि नाम रूपे मोहित कोटि काम बोलानंदे कवार हरि जे हरि नाम ए संसारे अशेष दूरित संहारे जे हरि नाम ए संसारे अशेष दूरित संहारे जे रूपे गजेन्द्र मोक्षण कुंभीर दर्प निवारण जे रूपे गजेन्द्र मोक्षण कुंभीर दर्प निवारण जले कुंभीर मुंड हाणी गज रखिले वज्र पाणी जले कुंभीर मुंड हाणी गज रखिले चक्र पाणी जले कुंभीर मुंड हाणी गज रखिले चक्र पाणी जले कुंभीर मुंड हाणी गज रखिले चक्र पाणी जानाम भुवन मंगल दूरी तवन दाबानल जानाम भुवन मंडल दूरी तवन दाबानल जानाम भुवन मंगल दूरी तवन दाबानल जानाम भुवन मंडल दूरी तवन दाबानल भोलानंद गंद भगवान की बोलानंदी कवार हरि बोल।
ଭଗବାନଙ୍କର ଅପୂର୍ବ ମହିମାକୁ ସୁଖଦେବ ଗୋସେଇ ପରୀକ୍ଷିତ ମହାରାଜଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ଯାହାଙ୍କର ନାମ ହେଉଛି ଅତ୍ୟନ୍ତ ମଙ୍ଗଳମୟ। ଯେଭଳି ଅନଳର ସଂଯୋଗରେ ସକଳ ପ୍ରକାର ଦୂଷିତ ଦ୍ରବ୍ୟ ଦହିତ ହୋଇ ନଷ୍ଟ ହୋଇଯାଆନ୍ତି, ସେଇଭଳି ଭାବରେ ଆମର ଯେତେ ଦୁରିତ ଅଛି, ଯେତେ ଦୁଃଖ ଅଛି, ଯେତେ ଯାତନା ଅଛି, ସବୁ ଏଇ ଭଗବାନଙ୍କର ମଙ୍ଗଳମୟ ନାମର ଉଚ୍ଚାରଣ ମାତ୍ରେ ନଷ୍ଟ ହୋଇଯାଏ, କ୍ଷୟ ହୋଇଯାଏ। ବୋଲାନନ୍ଦେ କବାର ହରି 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 ବୋଲ। ଏ କଥା ଶୁକ ମୁଖୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତକୃତ୍ୟ ବୋଲଇ ନୃପ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ ବୋଲ ଆନନ୍ଦେ କବାର ହରି ବୋଲ। ଭୂମୁନି ଦୁର୍ଲଭ ବଚନ ଶୁଣିଆ ନନ୍ଦ ମୋର ମନ। ଭୂମୁନି ଦୁର୍ଲଭ ବଚନ ଶୁଣିଆ ନନ୍ଦ ମୋର ମନ। କେ ମନ୍ତେ ପ୍ରଭୁ ଭଗବାନ ଏ ଗଜ ମୁଖ୍ୟ ଉପାଖ୍ୟାନକୁ ଶ୍ରବଣ କରି ପରୀକ୍ଷିତ ଜୀଙ୍କ ମନ ମଧ୍ୟରେ ଅତ୍ୟନ୍ତ ଆଗ୍ରହ ଆସିଲା। ଭୋ ମହାମୁନି, ଏ ବ୍ରହ୍ମଚେତା, ଏ ଗଜ କେଉଁଠି ଥିଲା, କେଉଁ ଜଳରେ ପଶିଲା, କୁମ୍ଭୀର କେଉଁ ଜଳରେ ନିବାସ କରୁଥିଲା, ଗଜ ତ ସ୍ଥଳଚର ପ୍ରାଣୀ, ତାର ଏ ଜଳଚର ପ୍ରାଣୀ କୁମ୍ଭୀର ସହିତ କାହିଁକି ସଂଯୋଗ ସ୍ଥାପନ ହେଲା? ହସ୍ତି ସ୍ୱଭାବେ ମହାକାୟେ କୁମ୍ଭୀର କେତେ ବଳ ବହେ। ହସ୍ତି ସ୍ୱଭାବେ ମହାକାୟେ କୁମ୍ଭୀର କେତେ ବଳ ବହେ। ଏ କଥା ସଂଶୟ ତ ମୋତେ ଭୂମୁନି କହ ଶୁଦ୍ଧ ଚିତେ। ଏ କଥା ସଂଶୟ ତ ମୋତେ ଭୂମୁନି କହ ଶୁଦ୍ଧ ଚିତେ। ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତ୍ୟୟନ। ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସ୍ୱସ୍ତ୍ୟୟନ। ବୋଲା ଆନନ୍ଦେ ଗବାର ଭୂମୁନି, ମତେ କୃପା ପୂର୍ବକ ଟିକେ କୁହ, ଏ ବିରାଟ କାୟା ଧାରଣ କରିଥିବା ହସ୍ତି କୁମ୍ଭୀରତା ଆଗରେ କେତେକ ଏ ଯେଉଁ ମଙ୍ଗଳମୟ କଥା ଯେଉଁଥିରେ ଭଗବାନ ରକ୍ଷା କରନ୍ତି, ଜୀବକୁ ଉଦ୍ଧାର କରନ୍ତି, ଏ ମଙ୍ଗଳମୟ କଥା ଶୁଣିଲେ ନିଶ୍ଚିତ ରୂପରେ କଲ୍ୟାଣ ହେବ। ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯିବା ଶୁଣି ସେ ହରି ପ୍ରକାଶୀ ଅନ୍ତରେ ସଂସାର ଦୁଃଖ ବେଗେ ହରେ। ସେ ହରି ପ୍ରକାଶୀ ଅନ୍ତରେ କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା, ଆହା, ସେ ହରି ପ୍ରକାଶୀ ଅନ୍ତରେ ସଂସାର ଦୁଃଖ ବେଗେ ହରେ। ବୋଲାନନ୍ଦୀ କୁମାର ଭଗବାନଙ୍କର ଏ ଅମୃତମୟ ବାଣୀକୁ ଯେଉଁମାନେ ଉତ୍କଣ୍ଠାର ସହ ଆଗ୍ରହର ସହ ଏ କର୍ଣ୍ଣପୁଟରେ ଶ୍ରବଣ କରିବେ, ହରି ହୃଦୟ ଭିତରେ ପ୍ରକାଶିତ ହେବେ।
ଆଉ ୟାଦ୍ୱାରା କ'ଣ ହବ ନା ସକଳ ପ୍ରକାରର ସାଂସାରିକ ଦୁଃଖ ଆପେ ଆପେ ନଷ୍ଟ ହେଇଯିବ ବୋଲା ନନ୍ଦେ ଏକବାର ହରି ବୋଲ ସୁତ ଉବାଚ ହେମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ସୁଖ ମୁନି ଶୁଣି ହେମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ସୁଖ ମୁନି ଶୁଣି ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନି ଗଣ ମେଳେ ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନି ଗଣ ମେଳେ ଗୋବିନ୍ଦ ପାଦେ ଦେଇଛି ତ ବୋଇଲେ ହୋଇ ହରଷିତ ଗୋବିନ୍ଦ ପାଦେ ଦେଇଛି ତ ବୋଇଲେ ହୋଇ ହରଷିତ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ ହରି ବୋଲ ହରି ବୋଲ ହରି ବୋଲ ପ୍ରେମ ସେ କହି ଦାସ ଜଗନ୍ନାଥ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ ହରିଚରିତ ଭାଗବତ କହି ଦାସ ଜଗନ୍ନାଥ ଭୋଳାନନ୍ଦ କନ୍ଦ ଭଗବାନ କି ଆଗ୍ରହର ସହିତ ସପ୍ରେମ ହାତ ଯୋଡ଼ନ୍ତୁ। ଏହିଠାରେ ଅଷ୍ଟମ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟର ପରିସମାପ୍ତି ହେଉଛନ୍ତି। ମୋର ମାଆମାନେ ଭାଇମାନେ ସପ୍ରେମ କହିବା ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଦେ ମନ୍ୱନ୍ତରାନୁଚରିତେ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ବୋଲାନନ୍ଦେ ଗବାର ହରି ଦ୍ୱିତୀୟ ଗଜ ରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ ଦୈବେ ଧରନ୍ତେ କୁମ୍ଭୀର ହରି ଚରଣୀ ସ୍ତୁତି କର ବୋଲାନନ୍ଦେ ଗବାର ଅଷ୍ଟମ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ। ଗଜରାଜ ନିଜର ପତ୍ନୀ ସହିତ ଜଳ କ୍ରୀଡ଼ାରେ ମତ ରହିଥିବା ସମୟରେ ଦୈବ ବଳକୁ କୁମ୍ଭୀର ଆସି ଖାଦ୍ୟ ରୂପେ ତାକୁ ଗ୍ରହଣ କରିବା ପାଇଁ ତାର ପାଦକୁ ଧରନ୍ତେ। ସେ ଭଗବାନଙ୍କୁ କିଭଳି ସ୍ତୁତି କରି ନିଜକୁ ନିବେଦିତ କଲା ଏହି କଥା ଆମେ ଶ୍ରବଣ କରିବା। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ କହନ୍ତି ବ୍ୟାସଙ୍କର ସୁତ ପର୍ବତ ତ୍ରିକୁଟ ଯେ ନାମ ସର୍ବ ସମ୍ପଦ ମୂଳ ଧାମ ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୃଦ୍ରେ ଯେ ଆବୃତ ଉଚ୍ଚ ସେ ଅୟୁତ ଯୋଜନ ହରନ୍ତେ ଦେଖନ୍ତେ ହରେ ପ୍ରାଣୀ ମନ ବିରାଜେ ଅଷ୍ଟ ଦିଗ ମଧ୍ୟେ ଆନନ୍ଦ କରେ ଦେବ ବୃନ୍ଦେ ବୋଲାନନ୍ଦେ ଗବାର ତ୍ରିକୁଟ ପର୍ବତରେ ଗଜର ନିବାସ ଏ କଥାକୁ ଶ୍ରବଣ କରିବା ପାଇଁ ଶ୍ରଦ୍ଧାର ସହିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ ମୋର ମାଆମାନେ ଭାଇମାନେ ସପ୍ରେମ କହିବା ବୋଲାନନ୍ଦେ ଗବାର।